ନମସ୍କାର। ଆଜି ଆମେ ଲୁନାହାର ଗାଁକୁ ଆସିକି ପହଞ୍ଚିଛୁ। ଏଠି ଜଣେ ଭାଇ କ୍ୟାନ୍ସର ପୀଡ଼ିତ। ପାଖାପାଖି 3 ବର୍ଷ ହେଲା ସେ କ୍ୟାନ୍ସର ପୀଡ଼ିତ ଅଛନ୍ତି। ଦୁଇ ଦୁଇ ଥର ତାଙ୍କ ଅପରେସନ୍ ମଧ୍ୟ ହେଇଛି। ତାଙ୍କ କେମୋ ମଧ୍ୟ ବହୁତ ଥର ନେଲେଣି। ତାଙ୍କର ଜୀବନଯାକ ଶୈଳୀଟା, ତାଙ୍କ ଜୀବନଯାପନ କେବଳ ଏକ ସାଇକେଲ ଦୋକାନ ଥିଲା। ସେ ସାଇକେଲ ଦୋକାନ କରିଥିଲେ, ସାଇକେଲ ପଙ୍କଚର ମାରୁଥିଲେ, ସାଇକେଲ ରିପେୟାର କରୁଥିଲେ ଏବଂ କିଛି ଆଇଟମ୍ ରଖିଥିଲେ, ଛୋଟ ପିଲାମାନଙ୍କ ପାଇଁ କୁରକୁରେ ଏସବୁ ବିକ୍ରି କରୁଥିଲେ। କିନ୍ତୁ ଯେଉଁ ଦିନଠୁ ତାଙ୍କୁ ଏଇ କ୍ୟାନ୍ସର ରୋଗଟା ଧରିଛି, ସେ ଆଜି ପର୍ଯ୍ୟନ୍ତ ଆଉ କାମ କରିବା ଅବସ୍ଥାରେ ନାହାନ୍ତି। ସରକାରଙ୍କ ତରଫରୁ ଯାହା ସହାୟତା ମିଳୁଥିଲା, ସେ ସବୁ ସରିଲାଣି। ଔଷଧ ପତ୍ର, ବର୍ତ୍ତମାନ ଖାଇବା ପିଇବା ଧରି ସବୁ ସବୁଥିରେ ହଇରାଣ ହେଉଛନ୍ତି। ତାଙ୍କର ଦୁଇ ଦୁଇଟା ଝିଅ ମଧ୍ୟ ଅଛନ୍ତି, ଗୋଟେ ଛୋଟ 5 ବର୍ଷର ଝିଅ ଆଉ ଗୋଟେ 3 ବର୍ଷର ଝିଅ। କେଉଁ ଭଳି ଅବସ୍ଥାରେ ଚାଲୁଛନ୍ତି, ତାଙ୍କଠୁ ଆଜି ବୁଝିବା। ଅବଶ୍ୟ ସେ କଥାବାର୍ତ୍ତା କରିପାରୁନାହାନ୍ତି, କିନ୍ତୁ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମେ ଏ ବାର୍ତ୍ତାଟା ସରକାରଙ୍କ ପାଖରେ ପହଞ୍ଚାଇବା। ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇଲେ ହୁଏତ କିଏ ତାଙ୍କୁ ସାହାଯ୍ୟ ସହଯୋଗ କରିବ। ସେଥିରେ ତାଙ୍କର ଘର ଚଳିବା ଛାଡ଼ି ଦିଅନ୍ତୁ, ତାଙ୍କର ଔଷଧ ପତ୍ରରେ ଟିକେ ସାହାଯ୍ୟ ହେଇଯିବ। ଭାଇ, ଆପଣ ନାଁଟା କହିବେ? ଏକରାମୁଦ୍ଦିନ। କେତେ କେତେ ଦିନ ହେଲାଣି ଆପଣଙ୍କୁ ଏଇଭଳିଆ? 3 ବର୍ଷ ହେବ। କ୍ୟାନ୍ସର କେମିତି କ'ଣ ହେଲା? ଏମିତି ଦାନ୍ତ ମୂଳ ବିନ୍ଧିଲା, ଦେଖିଲା ଫୋଟକା ଭଳିଆ ହେଇଗଲା। ଦେଖିଲା ବେଳକୁ ଦାନ୍ତ ଡକ୍ଟରକୁ ଦେଖେଇଲି। ସେ କହିଲା, କଟକ ଯାଅ। କଟକ ଗଲାବେଳେ ସେ କହୁଛନ୍ତି କ୍ୟାନ୍ସର। ବର୍ତ୍ତମାନ ଆପଣ ବର୍ତ୍ତମାନ କ୍ୟାନ୍ସର ଅପରେସନ ହେଇଯାଇଛି ପୁରା? ଅପରେସନ ସକ୍ସେସ୍ ହଁ। ହେଇଛି କି? ଅପରେସନ ହେଇଯାଇଛି। ପୁଣି କ'ଣ କାନ ମୂଳେ ବିନ୍ଧିଲା। ପୁଣି କାନ ମୂଳେ ବିନ୍ଧିଲାଣି? ଏ 2 ବର୍ଷ ଭିତରେ ଏଠି ବାହାରିଲା ପୁଣି। ପୁଣି ବାହାରିଲା। ଦେଖିଲା, କେମୋ ହେଲା, ଚାଲିଛି। ଦୁଇଟା ନେଇକି ଆଉ ଚାରିଟା ନେବି। ଘରେ ଆପଣଙ୍କ ଦି ଦିଟା ଝିଅ ଅଛନ୍ତି? ଦୁଇଟା ଝିଅ। କି ପାଠ ପଢୁଛନ୍ତି? ହଁ, ବଡ଼ ପଢ଼ୁଛି, ସାନ ଅଙ୍ଗନବାଡ଼ିରେ ପଢ଼ୁଛି। ଅଙ୍ଗନବାଡ଼ିରେ ପଢୁଛନ୍ତି, ସରକାରୀ ସ୍କୁଲରେ ପଢୁଛନ୍ତି? ହଁ। ଆଚ୍ଛା, ଆପଣ ତ ରୋଜଗାର ପୁରା ଠପ୍ ହେଇଛି। କେମିତି କ'ଣ ଚାଲୁଛନ୍ତି କ'ଣ? ରୋଜଗାର ପୁରା ବନ୍ଦ। ଯାହା ହେଉଛି ଏଇ ଗାଁ ପଇସା ଯାହା ଦେଉଛନ୍ତି। ଗାଁ ବାଲା ଦେଖିବା ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି? ଦେଖିବାକୁ ଆଉଛନ୍ତି, ଯାହା ପାରି ଦେଉଛନ୍ତି। ସେଇଥିରେ ବର୍ତ୍ତମାନ ଔଷଧ ପାଣି ଆଉଛି, ଯିବା ଆସିବା ଖର୍ଚ୍ଚ ହେଇଯାଉଛି। ଆଚ୍ଛା, ବର୍ତ୍ତମାନ ଆପଣଙ୍କର ପୁରା ରୋଜଗାରଟା ପୁରା ଠପ୍ ପୁରା ହେଇଯାଇଛି? ପୁରା ବନ୍ଦ। ବର୍ତ୍ତମାନ ଆପଣଙ୍କୁ ଗାଁ ବାଲା କିଛି ସାହାଯ୍ୟ କରୁଛନ୍ତି? ଆପଣ ସରକାରଙ୍କୁ କ'ଣ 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 କହିବାକୁ ଚାହିଁବେ? ସରକାର କୋଉଠି ସାହାଯ୍ୟ କିଛି ମିଳିବ। ତାଙ୍କର ଆପଣଙ୍କ ଗାଁଟା ନାଁଟା କହିବେ ଆଉ ଥରେ? କୁସମ୍ବି। କୁସମ୍ବି, କୋଉ ଡିଷ୍ଟ୍ରିକ୍ଟ? ଆମ ଡିଷ୍ଟ୍ରିକ୍ଟ ହେଉଛି ସାଲେପୁର, କଟକ। ଏଠି ଆମେ ଦେଖେଇ ଦେଉଛୁ, ଏବେ ଏଇଭଳିଆ ବହୁତ ପେସେଣ୍ଟ ଅଛନ୍ତି, ଯେଉଁଟା କି ସେମାନେ ବହୁତ ରୋଗରେ ପୀଡ଼ିତ ଅଛନ୍ତି। ଆମେ ସରକାରଙ୍କ ପାଖରେ ନିବେଦନ କରିବା କି ଏଇଭଳିଆ ଯିଏ ବ୍ୟକ୍ତି ଅଛନ୍ତି, ଯାହାର ରୋଜଗାରକ୍ଷମ ଅକ୍ଷମ ହେଇଯାଇଛନ୍ତି, ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆଉ ସାଧାରଣ ଜନତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ। କେବଳ ସେତିକି ନୁହଁ, ଆମେ ଏ ଭାଇଙ୍କୁ କି ସାହାଯ୍ୟ କରିବା। ଯେଉଁଠି ବି ଯିଏ ବି ପଡ଼ିଛନ୍ତି, ତାଙ୍କୁ କିଛି କିଛି ସାହାଯ୍ୟ କଲେ ତାଙ୍କ ପରିବାର ଖୁସିରେ ଟିକେ ଚଳିପାରିବ। ମୁଁ ଖୋର୍ଦ୍ଧାରୁ ମହମ୍ମଦ ଫଜଲୁର ରହମାନଙ୍କ ରିପୋର୍ଟ।